ରୁଗୁଡ଼ି ଛକରେ 4 ଫୁଟର ଗାଢ଼ ସାଧାରଣ ଲୋକ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ରୁଗୁଡ଼ି ଛକଠାରେ 4 ଫୁଟର ଗାଢ଼ ହୋଇଯାଇଛି, ଯାହାପାଇଁକି ପ୍ରତିଦିନ ପଥଚାରୀ ଓ ବାଇକ୍ ଆରୋହୀ ଉକ୍ତ ଗାଢ଼ରେ ପଡ଼ିଯାଇ ଓ ଆହତ ହେଉଛନ୍ତି। ଏଥିପ୍ରତି ନା ପ୍ରଶାସନ ନା କେଉଁ କମ୍ପାନୀ ଧ୍ୟାନ ଦେଉଛନ୍ତି। ଏହି ରାସ୍ତା ଦେଇ କେଜେଏସ୍ ଆଲୁଆଲିଆ, GSW, OMC ଭଳି ବଡ଼ ବଡ଼ କମ୍ପାନୀର ଭାରିଯାନ ଯିବା ଆସିବା କରୁଥିଲେ ହେଁ ରାସ୍ତା ପ୍ରତି କାହାର ନିଘା ନାହିଁ। ରାସ୍ତା ମରାମତି ହେଉନଥିବାରୁ ସାଧାରଣ ଲୋକ ହଇରାଣରେ ପଡ଼ିବା ସହ ଧନ ଜୀବନ ହାନି ମଧ୍ୟ ହେଉଛି। ଏମିତିକି 200 ବର୍ଷର ପଞ୍ଚାୟତ ରାସ୍ତା, ଯାହାକି ବରପଦାରୁ ଗୁଆଲି ସଂଯୋଗ ହୋଇଛି, ଉକ୍ତ ରାସ୍ତାକୁ GSW କମ୍ପାନୀ ନିଜ ଅକ୍ତିଆରରେ ରଖିଥିବାର ଅଭିଯୋଗ ହେଉଛି। କିଛିଦିନ ପୂର୍ବେ ବରପଦା ଗୁଆଲି ରାସ୍ତାରେ GSW କମ୍ପାନୀ ମାଟି ପକାଇ ରାସ୍ତା ବନ୍ଦ କରିଦେଇଥିଲା, ଯାହାଫଳରେ ବରପଦାର ଲୋକେ ରୁଗୁଡ଼ି ଦେଇ ଗୁଆଲି 8 କିଲୋମିଟର ବୁଲିକି ଯିବାକୁ ପଡ଼ିଲା, ଯାହାକି ବରପଦାର ଗୁଆଲି ମାତ୍ର 2 କିଲୋମିଟର। ଏହାକୁ ନେଇ ଗ୍ରାମବାସୀ ଏକତ୍ରିତ ହୋଇ କମ୍ପାନୀରେ ଧାରଣା ଦେଇଥିଲେ ଏବଂ ରାସ୍ତା ଖୋଲିଥିଲା, କିନ୍ତୁ ଏବେ ପୁଣି କମ୍ପାନୀ କର୍ତ୍ତୃପକ୍ଷ ପୋଲିସର ଧମକ ଦେଉଥିବାର ଅଭିଯୋଗ ହୋଇଛି। ସାଧାରଣ ଲୋକଙ୍କୁ ବାରମ୍ବାର ଏମିତି ହଇରାଣ କଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସାଧାରଣ ଲୋକ କମ୍ପାନୀକୁ ଧମକ ଦେଇଛନ୍ତି। ମନୋରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।